ନମସ୍କାର। ସାରା ଦେଶ ଆଉ ରାଜ୍ୟରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି ରଜ। ରଜ ସହିତ ଇଦ୍ ପର୍ବ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି। ରଜ ଏବଂ ଇଦ୍ ଉଭୟର ଆନନ୍ଦ ଏକ ଭିନ୍ନ ପରିବେଶ, ଭିନ୍ନ ଅବସ୍ଥା ବା ଭିନ୍ନ ବାର୍ତ୍ତା ଦେଇଛି ସାରା ରାଜ୍ୟରେ। ସାଧାରଣ ଲୋକେ ପରସ୍ପର ମିଳିମିଶି ଇଦ୍ ପାଳନ କରିଛନ୍ତି, ରଜ ବି ପାଳନ କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଇଫ୍ତାର ଗଣଭୋଜି ହୋଇଛି। ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ବୁଦ୍ଧିଷ୍ଟ, ଜୈନ, ପାର୍ସି ଯିଏ ଯେଉଁଠି ଅଛନ୍ତି ପରସ୍ପରର ଧର୍ମ, ପରସ୍ପରର ବିଚାର, ପରସ୍ପରର ଆଚାରକୁ ଭୁଲି ଏକ ହୋଇଛନ୍ତି। ଇଏ ହେଉଛି ଭାରତବର୍ଷର ମହାଭାରତୀୟ ପରମ୍ପରା। ଇଏ ପରମ୍ପରା ଆଜି ନୁହଁ, ବହୁ ଦିନରୁ ଗଢ଼ି ଆସିଛି। ଏଇ କିଛି ବର୍ଷ ହେଲା ଯେଉଁ ଆଘାତ ପଡ଼ିଥିଲା ଭାରତବର୍ଷରେ ତାକୁ ଦୂର କରି ଲୋକେ ଏକ ହୋଇଛନ୍ତି। ଅଯୋଧ୍ୟାରେ ତ ବିଭିନ୍ନ ମନ୍ଦିର, ମଠ ମନ୍ଦିରରୁ, ହନୁମାନ ମନ୍ଦିରରୁ ଲଡ଼ୁ ଆସିଛି, ମୁସଲମାନମାନେ ଖାଇଛନ୍ତି, ପରସ୍ପରକୁ କାନ୍ଧରେ ଲଗାଇଛନ୍ତି। ନିହାତି ଜରୁରୀ ନୁହଁ କିଏ ଇଦ୍ ପାଳୁ କି କିଏ ଦୀପାବଳି ପାଳୁ, କିଏ ଇଦ୍ ନ ପାଳୁ କି କିଏ ଦୀପାବଳି ନ ପାଳୁ। ପରସ୍ପର ଭିତରେ ଥିବା ଧର୍ମ ନାଁର ପାଚେରୀ ଭାଙ୍ଗି ମଣିଷ ସମାଜ ଏକ ହେବା ହେଉଛି ବର୍ତ୍ତମାନ ସମାଜର ନିହାତି ଆବଶ୍ୟକ ଏବଂ ଏ ଆବଶ୍ୟକତାକୁ ପୂରଣ କରିବା ପାଇଁ ଭାରତୀୟମାନେ ପ୍ରସ୍ତୁତ, ଓଡ଼ିଆମାନେ ପ୍ରସ୍ତୁତ। ଯେତେବେଳେ ସାରା ଭାରତରେ ଇଦ୍ ପର୍ବ ପାଳନ ହେଉଥିଲା ସେତେବେଳେ ଗୋଟେ ଦୁଃଖଦ ଖବର ଆସିଛି ସୁଦୂର ଜାମ୍ମୁ କାଶ୍ମୀରରୁ। ସୁଜତ ବୁଖାରୀ ନାମକ ଜଣେ ନାଁ କରା ସାମ୍ବାଦିକଙ୍କର ଅଜ୍ଞାତ ଆତଙ୍କବାଦୀଙ୍କ ଗୁଳିରେ ମୃତ୍ୟୁ ଘଟିଛି। ବୁଖାରୀ ଏବଂ ତାଙ୍କ ଅଙ୍ଗରକ୍ଷୀଙ୍କର ମୃତ୍ୟୁ ଘଟିଛି ଏବଂ ମୃତ୍ୟୁର କାରଣ ପାଇଁ କିଏ କାହାକୁ ଦାୟୀ କରିନାହାନ୍ତି। ତେବେ ସେ ଯାହା ହେଉ, ଏହା ଏକ ଦୁଃଖଦ ଘଟଣା। ଭାରତବର୍ଷରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେବା, ଗଣମାଧ୍ୟମର କଣ୍ଠରୁଦ୍ଧ କରାଯିବା ଏବଂ ନିଜସ୍ୱ କିଣା ମିଡ଼ିଆ ତିଆରି କରାଯିବାର ପ୍ରଭାବ ଅତ୍ୟନ୍ତ ଭାବରେ କାୟା ବିସ୍ତାର କରିଚାଲିଛି। ଏହାର ଠିକ୍ ପୂର୍ବରୁ, ଏହାର କିଛି ଦିନ ପୂର୍ବରୁ ଗୌରୀ ଲଙ୍କେଶ ନାମକ ଜଣେ ସାମ୍ବାଦିକଙ୍କର ହତ୍ୟା ହୋଇଥିଲା ଏବଂ କିଛି ସାମ୍ବାଦିକଙ୍କ ହତ୍ୟାକାଣ୍ଡ ପଛରେ ଥିବା କିଛି ଅଭିଯୁକ୍ତଙ୍କୁ ପୁଲିସ ଠାବ କରିଛି ଏବଂ ସେମାନେ ହିନ୍ଦୁ ମହାସଭା ବା ହିନ୍ଦୁ ସଂଗଠନ ସହିତ ସମ୍ପୃକ୍ତ ଥିବାର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏବଂ ଭାରତବର୍ଷରେ 138 ନମ୍ବରରେ ପହଞ୍ଚିଛି ଭାରତବର୍ଷ ସାମ୍ବାଦିକ ବା ଗଣମାଧ୍ୟମର ସ୍ୱାଧୀନତା କ୍ଷେତ୍ରରେ। ପାକିସ୍ତାନ ଆମଠୁ ଟିକିଏ ଖରାପ ଅବସ୍ଥାରେ ଅଛି, 139 ନମ୍ବରରେ। ଜଣେ ସାମ୍ବାଦିକ ହେଉଛି ସମାଜର ସ୍ୱର, ସମାଜର ଅବହେଳିତ ବର୍ଗର ସ୍ୱର। ଯେତେବେଳେ ଭାରତବର୍ଷରେ ମାନେ ନିଜସ୍ୱ ମିଡ଼ିଆ ବା କିଣା ମିଡ଼ିଆର ପ୍ରଭାବ ବଢ଼ି ବଢ଼ି ଚାଲିଛି, ଠିକ୍ ସେତିକିବେଳେ ଅଳ୍ପ କିଛି ସାମ୍ବାଦିକ ସ୍ୱାଧୀନତା ପାଇଁ ସାଧାରଣ ଜନତାର ସ୍ୱରକୁ ଯେତେବେଳେ ଉତ୍ତୋଳନ କରୁଛନ୍ତି ତାଙ୍କୁ ମଧ୍ୟ ଦବାଇ ଦିଆଯାଉଛି। ଏହା ଭିତରେ ଗୌରୀ ଲଙ୍କେଶଙ୍କ ପରେ ଆଉ ଜଣେ ସାମ୍ବାଦିକ ସୁଜତ ବୁଖାରୀଙ୍କର ମୃତ୍ୟୁ ଘଟିଛି ବା ସୁଜତ ବୁଖାରୀଙ୍କୁ ହତ୍ୟା କରାଯାଇଛି। ସୁଜତ ବୁଖାରୀ ଥିଲେ ରାଇଜିଂ କାଶ୍ମୀର ନାମକ ଗୋଟିଏ ଖବରକାଗଜର ମୁଖ୍ୟ। ଏହା ପୂର୍ବରୁ ସେ ହିନ୍ଦୁ ଖବରକାଗଜର ଜାମ୍ମୁ କାଶ୍ମୀରର ମୁଖ୍ୟ ଥିଲେ। ବୁଖାରୀ ସଦାସର୍ବଦା ଚେଷ୍ଟା କରୁଥିଲେ କାଶ୍ମୀରରେ ଶାନ୍ତି ଫେରିଆସୁ, ମଣିଷ ମଣିଷ ଭଳିଆ ବଞ୍ଚୁ, ମାନବିକ ଅଧିକାରର ଉଲ୍ଲଂଘନ ନ ହେଉ ଏବଂ ସୁଜାତଙ୍କର ଏହି ଆନ୍ଦୋଳନ ଏକ ସୁଦୂର ପ୍ରସାରେ ପ୍ରଭାବ ପକାଇଥିଲା ସାରା ଭାରତବର୍ଷରେ, ସାରା ବିଶ୍ୱ ଦରବାରରେ। ସୁଜତ ଜଣେ ସାଧାରଣ ସାମ୍ବାଦିକ ନଥିଲେ, ଜଣେ ବରିଷ୍ଠ ଏବଂ ନାଁ କରା ସାମ୍ବାଦିକ ଭାବରେ ପରିଚିତ ଥିଲେ ସାରା ଦେଶରେ ଏବଂ ତାଙ୍କର ମୃତ୍ୟୁ ପରେ ମଧ୍ୟ ସେ ଖବରକାଗଜ ତା'ର ପ୍ରକାଶନ ବନ୍ଦ କରିନି ଏବଂ ନିଜ ସ୍ୱରକୁ ଆହୁରି ବରକରାର ରଖିବ, ଆହୁରି ଉଚ୍ଚା ସ୍ୱରରେ କହିବ ବୋଲି ପ୍ରକାଶ କରିଛି। ଏବଂ ତାଙ୍କ ମୃତ୍ୟୁରେ ଆର ଦିନ ରାଇଜିଂ କାଶ୍ମୀର ପ୍ରକାଶନ ବନ୍ଦ ହୋଇନି ଏବଂ ତା'ର ପ୍ରଥମ ପୃଷ୍ଠାରେ ରାଇଜିଂ କାଶ୍ମୀର ସ୍ପଷ୍ଟ କରିଛି ଏଇଭଳି ଭାବରେ, ଆପଣ ଅଚାନକ ଚାଲିଗଲେ କିନ୍ତୁ ନିଜର ପେଶାଗତ ଦୃଢ଼ ଆତ୍ମବିଶ୍ୱାସ ଏବଂ ଅନୁକରଣୀୟ ସାହସ ଯୋଗୁଁ ଆପଣ ଆମ ପାଇଁ ମାର୍ଗଦର୍ଶକ ହୋଇ ରହିବେ। ସତ୍ୟ ଯେତେ କଟୁ ହେଲେ ମଧ୍ୟ ତାକୁ ପ୍ରକାଶ କରିବା ପାଇଁ ଆପଣଙ୍କ ନୀତିକୁ ଆମେ ପାଳନ କରିବୁ। ଭାରତବର୍ଷରେ ଯେଉଁ ଅନ୍ଧାରୀ ସମୟ ଆସିଛି ସାମ୍ବାଦିକତା ଉପରେ, ଗଣମାଧ୍ୟମ ଉପରେ, ସେ ଅନ୍ଧାରୀ ସମୟରେ ସୁଜତ ବୁଖାରୀ ଥିଲେ ଆଲୋକବର୍ତ୍ତିକା ଏବଂ ଜାମ୍ମୁ କାଶ୍ମୀରରେ ମାନବାଧିକାର ହନନ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ ସୁଜତ ବୁଖାରୀ। ସୁଜତ ବୁଖାରୀଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ସେଠିକାର ମୁଖ୍ୟମନ୍ତ୍ରୀ। ସେଠିକାର ମୁଖ୍ୟମନ୍ତ୍ରୀ ଜାମ୍ମୁ କାଶ୍ମୀର ରାଜ୍ୟରେ ବିଜେପି ମଧ୍ୟ ମିଳିତ ସରକାରରେ ଅଛି। ସେଠିକାର ବିରୋଧୀ ଦଳ ନେତା ଦୁଃଖ ପ୍ରକାଶ କରିଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ କଡ଼ା ନିନ୍ଦା କରିଛନ୍ତି ଏ ଘଟଣାର, କିନ୍ତୁ ପ୍ରଧାନମନ୍ତ୍ରୀ ନୀରବ ରହିଛନ୍ତି। ଅତୀତରେ ଗୌରୀ ଲଙ୍କେଶଙ୍କ ହତ୍ୟା ପରେ ଜଣେ ଯେତେବେଳେ କେହି ଜଣେ ଟ୍ୱିଟ୍ କରିଥିଲେ ଏ କୁତିଆଁ କୁତିକି ମଦ ମରି, ସେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ କରିଥିଲେ ଏବଂ ହଜାର ହଜାର ଲୋକ ଭାରତବର୍ଷରେ ଜଣେ ସାମ୍ବାଦିକଙ୍କ ମୃତ୍ୟୁ, ଜଣେ ସାମ୍ବାଦିକଙ୍କ, ଜଣେ ମହିଳା ସାମ୍ବାଦିକଙ୍କ ହତ୍ୟାକୁ ଉଚିତ ବୋଲି ବିବରଣୀ ଦେଇ କିମ୍ଭୂତ କିମାକାର କୁଶ୍ଚିତ ମତ ପ୍ରଦାନ କରିଥିଲେ। ବଡ଼ ଦୁଃଖଦ ଅବସ୍ଥା ତିଆରି ହୋଇଥିଲା। କିନ୍ତୁ ସୁଜତ ବୁଖାରୀଙ୍କ ମୃତ୍ୟୁରେ
ପ୍ରଧାନମନ୍ତ୍ରୀ କୌଣସି ମତ ଦେଇନାହାନ୍ତି, କାହିଁକି ଦେଇନାହାନ୍ତି ସେ କଥା ସ୍ପଷ୍ଟ ନାହିଁ, କିନ୍ତୁ ଠିକ୍ ଯେତେବେଳେ ସୁଜିତ ବୁଖାରୀଙ୍କର ହତ୍ୟା ଘଟିଛି ସେତିକିବେଳେ ମଧ୍ୟ ମିଳିତ ଜାତିସଂଘ ଜାମ୍ମୁ କାଶ୍ମୀରରେ ମାନବାଧିକାର ହନନ ହେଉଛି ଭାରତୀୟ ଆଇନ ବ୍ୟବସ୍ଥା, ଭାରତୀୟ ପୁଲିସ ବ୍ୟବସ୍ଥା, ଭାରତୀୟ ସାମରିକ ବ୍ୟବସ୍ଥା ଦ୍ୱାରା ବୋଲି ମତ ଦେଇଛି, ଏବଂ ସରକାରୀ ଦଳ ବା ସରକାର ଆକୁ ବିରୋଧ କରିଛନ୍ତି, ମିଳିତ ଜାତିସଂଘରେ ପ୍ରସ୍ତାବକୁ ବିରୋଧ କରିଛନ୍ତି। ଏହିସବୁ ଘଟଣା ଭିତରେ ସୁଜିତ ବୁଖାରୀଙ୍କ ହତ୍ୟାକାଣ୍ଡକୁ ନେଇ ପ୍ରଧାନମନ୍ତ୍ରୀ ନୀରବ ରହିଛନ୍ତି, ଏବଂ କେବଳ ନୀରବ ରହିନାହାନ୍ତି, ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଜରିଆରେ ତାଙ୍କର ଅନୁଗାମୀମାନେ ସେ କିଭଳି ଡ୍ରିଲ୍ କରୁଛନ୍ତି, ଯୋଗ ବ୍ୟାୟାମ କରୁଛନ୍ତି, ତାହାର ପ୍ରସାର ଚାଲିଛି। ଭାରତବର୍ଷରେ ଆଉ ଖୁବ୍ କମ୍ ଦିନ ରହିଲା ନିର୍ବାଚନକୁ, ଆସନ୍ତା ସାଧାରଣ ନିର୍ବାଚନକୁ ଖୁବ୍ କମ୍ ଦିନ ରହିଲା, ଇଏ ମଧ୍ୟ ପ୍ରଚାରର ଏକ ତରିକା। ଗତ 4 ବର୍ଷ ଭିତରେ ପାଖାପାଖି 4,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚ ସରିଲାଣି ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ପ୍ରଚାର କରିବା ପାଇଁ। ଏବେ ଲୋକଙ୍କର ସମସ୍ୟା, ଲୋକଙ୍କର ଦାବି, ଲୋକଙ୍କର ଅଧିକାର, ଲୋକଙ୍କ କଥାକୁ ଦୂରେଇ ନେବା ପାଇଁ ଯେଉଁ ଗୋଟେ ଡ୍ରିଲ୍ ବ୍ୟାୟାମର ପ୍ରଚାର ଚାଲିଛି ପ୍ରଧାନମନ୍ତ୍ରୀଙ୍କର ବର୍ତ୍ତମାନ ସମୟରେ, ଏବଂ କୁହାଯାଉଛି ସୁସ୍ଥ ରହିବା ହିଁ ଏକ ବଡ଼ କାର୍ଯ୍ୟ, ଦେଶବାସୀ ସୁସ୍ଥ ରୁହନ୍ତୁ, ତାକତ୍ ଏହା ନାହିଁ ନିହା ହୋତାଏ, ପ୍ରଥମ ତାକତ୍ ଦରକାର, ମାନସିକ ଭାବରେ ମାନସିକ ଶକ୍ତି ଦରକାର ଜଣେ ପ୍ରଧାନମନ୍ତ୍ରୀ ହେବା ପାଇଁ, ଜଣେ ଦେଶର ପ୍ରଶାସକ ହେବା ପାଇଁ ଏବଂ ଦେଶକୁ ନେତୃତ୍ୱ ଦେବା ପାଇଁ, ଇଏ ହେଉଛି ପ୍ରଥମ କଥା। କିନ୍ତୁ ତେବେ ସେ ଯାହା ହେଉ ପ୍ରଧାନମନ୍ତ୍ରୀ ସୁସ୍ଥ ଅଛନ୍ତି ଏବଂ ଫିଟ୍ ଅଛନ୍ତି ଦେଖାଉଛନ୍ତି, ଖୁବ୍ ଆନନ୍ଦ ଉଲ୍ଲାସର ସହିତ ରଜ ଏବଂ ଇଦ୍ ପାଳନ ହୋଇଛି ଓଡ଼ିଶାରେ, ଭାରତବର୍ଷରେ, ଇଏ ଏକ ସୁନ୍ଦର କଥା, ଏବଂ ଜାତୀୟ ସଂହତି, ମିତ୍ରତା, ଭ୍ରାତୃତ୍ୱର ଗୋଟେ ବାର୍ତ୍ତା ଦେଇଛି ଇଦ୍ ଏବଂ ରଜ। ଏ ବାର୍ତ୍ତାକୁ ଆଗାମୀ ଦିନରେ ଆହୁରି ଆଗକୁ ନେବାକୁ ପଡ଼ିବ, ଏବଂ ସାରା ଦେଶବାସୀ ନିଜର ଭିତରେ ଥିବା ଧର୍ମଗତ, ଜାତିଗତ, ଲିଙ୍ଗଗତ ବୈଷମ୍ୟକୁ ଭୁଲି ଏକ ଦେଶ ଗଠନ ପାଇଁ ଆଗେଇ ଆସିବେ, ଏ ବାର୍ତ୍ତା ଦେଉଛି ଇଦ୍ ଆଉ ରଜର ସାମୂହିକ ପାଳନ। ବର୍ତ୍ତମାନ ସମୟରେ ଲୋକସଭା ସାଂସଦ ଝିନ ହିକକା, ରୀତା ତରାଇ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ଲୋକସଭାର ଉପସ୍ଥିତି, ଏବଂ ଲୋକପ୍ରତିନିଧି ଭାବେ ସେମାନଙ୍କର ଲୋକଙ୍କ ପ୍ରତି, ନିଜ ନିର୍ବାଚନ ମଣ୍ଡଳୀ ପ୍ରତି ଅଙ୍ଗୀକାରବଦ୍ଧତାକୁ ନେଇ ସାରା ରାଜ୍ୟରେ ଏକ ବିତର୍କ ଆରମ୍ଭ ହୋଇଛି। ଗୋଟିଏ ସଂଗଠନ ୟୁଥ୍ ଫର୍ ସୋସିଆଲ୍ ଡେଭଲପମେଣ୍ଟ ନାମକ ଗୋଟିଏ ସଂଗଠନ ପାର୍ଲାମେଣ୍ଟର ୱେବସାଇଟ୍ରୁ କିଛି ତଥ୍ୟ ଆଧାର କରି ଯେଉଁ ରିପୋର୍ଟ ଦେଇଛନ୍ତି, ବା ଯେଉଁ ସେ ତଥ୍ୟର ପୁନର୍ବିନ୍ୟାସ କରି ଯେଉଁ ଖବର ଆମକୁ ଦେଇଛନ୍ତି, ସେ ଖବର ଅନୁସାରେ ପାର୍ଲାମେଣ୍ଟରେ ସବୁଠାରୁ ଅଧିକା ସମୟ ଉପସ୍ଥିତ ରହିଛନ୍ତି ଭର୍ତ୍ତୁରି ମହତା, ବା ପର୍ଫମାନ୍ସ, ଯେଉଁ ପର୍ଫମାନ୍ସ ସେମାନେ ତିଆରି କରିଛନ୍ତି ବା ଯେଉଁ ଅନୁଶୀଳନ କରିଛନ୍ତି ସାଂସଦଙ୍କର ପାର୍ଲାମେଣ୍ଟରେ ଉପସ୍ଥିତି ଏବଂ ସାଂସଦ ପାଣ୍ଠି ଖର୍ଚ୍ଚର ଯେଉଁ ଅନୁଶୀଳନ କରିଛନ୍ତି, ସେ ଅନୁଶୀଳନରେ ସବୁଠୁ ଆଗରେ ରହିଛନ୍ତି ଭର୍ତ୍ତୁରି ମହତା, ତା ପଛକୁ ରହିଛନ୍ତି ଜଗତସିଂହପୁରର ସାଂସଦ ଡକ୍ଟର କୁଳମଣି ସାମଲ, ତା ପଛକୁ ରହିଛନ୍ତି ବାଲେଶ୍ୱରର ସାଂସଦ ରବୀନ୍ଦ୍ର ଜେନା, ତା ପଛକୁ ରହିଛନ୍ତି ତଥାଗତ ଶତପଥୀ, ଏବଂ ତଥାଗତ ଶତପଥୀଙ୍କ ପଛକୁ ରହିଛନ୍ତି ନଗେନ୍ଦ୍ର ପ୍ରଧାନ, ଯେଉଁମାନେ ଲୋକସଭାରେ ବିଭିନ୍ନ ବିତର୍କରେ ଭାଗ ନେଇଛନ୍ତି, ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି, ଆଲୋଚନା କରିଛନ୍ତି, ସମାଲୋଚନା କରିଛନ୍ତି। ଏବଂ ଯେତେବେଳେ ଗୋଟିଏ ଜାତୀୟ ବ୍ୟବସ୍ଥା ଭିତରେ ବାନ୍ଧି ହେବା ପାଇଁ ଲୋକସଭା ବା ରାଜ୍ୟସଭା ଭଳି ବ୍ୟବସ୍ଥା ତିଆରି ହୋଇଛି, ଏବଂ ଯେଉଁମାନେ ନିୟମ ତିଆରି କରୁଛନ୍ତି, ନିୟମର ପର୍ଯ୍ୟାଲୋଚନା କରୁଛନ୍ତି, ଏବଂ ସେହି ଅନୁସାରେ ଦେଶରେ ଗଣତନ୍ତ୍ର ଚାଲେ ବା ବିଧି ବ୍ୟବସ୍ଥା ଚାଲେ, ଶାସନତନ୍ତ୍ର ଚାଲେ ବୋଲି ଧାରଣା ରହିଛି, ସେ ଧାରଣା ଭିତରେ ଆମ ରାଜ୍ୟରୁ ନିର୍ବାଚିତ ହୋଇଥିବା କିଛି ସାଂସଦଙ୍କର ପର୍ଫମାନ୍ସ ବା କିଛି ସାଂସଦଙ୍କର ଆଭିମୁଖ୍ୟକୁ ଜାଣିବା ମଧ୍ୟ ନିହାତି ଦରକାର। ଏବଂ ସେ ଦୃଷ୍ଟିରୁ ୟୁଥ୍ ଫର୍ ସୋସିଆଲ୍ ଡେଭଲପମେଣ୍ଟ ଖୁବ୍ ସୁନ୍ଦର କାମ କରିଛି, କିନ୍ତୁ ସେ ରିପୋର୍ଟରେ ଯାହା ଜଣାପଡ଼ୁଛି, ଆମେ ଯେଉଁମାନଙ୍କୁ ସାଂସଦ କରି ପଠେଇଛେ ସେମାନେ କେତେ ଦୂର ଆମର ଦାୟିତ୍ୱ, ଆମ ପ୍ରତି ବା ରାଷ୍ଟ୍ରପତି ସେମାନଙ୍କ ଦାୟିତ୍ୱ ଉପରେ ଅଙ୍ଗୀକାରବଦ୍ଧତା କେତେ ଦୂର ଅଛି, ତାହା ମଧ୍ୟ ସେ ରିପୋର୍ଟରୁ ଜଣାପଡ଼ୁଛି। ଏବଂ ପାର୍ଲାମେଣ୍ଟରେ ଉପସ୍ଥିତି, ବିଭିନ୍ନ ପ୍ରଶ୍ନ ପଚାରିବା, MP ଲ୍ୟାଡ୍ ଫଣ୍ଡ ଖର୍ଚ୍ଚ କରିବା, ଏ ବାବଦରେ ପଛଆଡ଼ୁ ରହିଛନ୍ତି ରାମଚନ୍ଦ୍ର ହାଂସଦା। ତାପରେ ରାମଚନ୍ଦ୍ର ହାଂସଦା ତ ଜେଲ୍ରେ ଅଛନ୍ତି, ଚିଟ୍ଫଣ୍ଡ ଠକେଇ ମାମଲାରେ ଅଭିଯୁକ୍ତ ହୋଇ ବର୍ତ୍ତମାନ ଜେଲ୍ରେ ଅଛନ୍ତି, ତେଣୁ ସ୍ୱାଭାବିକ ଭାବରେ ତାଙ୍କର ଉପସ୍ଥିତି କମ୍ ରହିବ, ସେ ଜେଲ୍ରେ ଅଛନ୍ତି। ସେ ରହିଛନ୍ତି ପଛଆଡ଼ୁ 1 ନମ୍ବର ରାମଚନ୍ଦ୍ର ହାଂସଦା, ତା ପଛକୁ ରହିଛନ୍ତି ସାଂସଦ ଜୁଏଲ ଓରାମ। ଜୁଏଲ ଓରାମ ମନ୍ତ୍ରୀ ଅଛନ୍ତି, ଏବଂ ମନ୍ତ୍ରୀଙ୍କର ନିର୍ଦ୍ଦିଷ୍ଟ ଭାବରେ ଦସ୍ତଖତ କରିବାକୁ ପଡ଼େନି, ପ୍ରବେଶିକା ଖାତାରେ ବା ପାର୍ଲାମେଣ୍ଟକୁ ଗଲାବେଳେ ଖାତାରେ ଦସ୍ତଖତ କରିବାକୁ ପଡ଼େନି। ଯଦି ଦସ୍ତଖତ ନାହିଁ ତେବେ ମନ୍ତ୍ରୀ ବା ସାଂସଦ ଅନୁପସ୍ଥିତ ବୋଲି ୟୁଥ୍ ଫର୍ ସୋସିଆଲ୍ ଡେଭଲପମେଣ୍ଟ ବା ପାର୍ଲାମେଣ୍ଟର ୱେବସାଇଟ୍ ମତ ଦିଏ। ରାମଚନ୍ଦ୍ର ହାଂସଦାଙ୍କ ପରେ ରହିଛନ୍ତି ଜୁଏଲ ଓରାମ, ଜୁଏଲ ଓରାମଙ୍କ ପରେ ରହିଛନ୍ତି କୋରାପୁଟର ସାଂସଦ ଝିନ ହିକକା, ତା ପଛକୁ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର, ତା ପଛକୁ ରହିଛନ୍ତି ରୀତା ତରାଇ।
ଏବଂ ସିଦ୍ଧାନ୍ତ ମହାପାତ୍ର ଜଣେ ମଡ଼େଲ ସାଂସଦ, ଦ୍ୱିତୀୟ ଥର ପାଇଁ ସାଂସଦ ହୋଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ, ବିଜୁ ଜନତା ଦଳର ଉଦ୍ଦେଶ୍ୟ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ସରକାରଙ୍କର ଆଭିମୁଖ୍ୟ, ଶାସନ ପ୍ରଶାସନର ନିୟମ, ଆକୁ ବୁଝାଇବା ପାଇଁ ସାରା ଓଡ଼ିଶାରେ ଯେଉଁ ସଭା ସମାବେଶମାନ ଆୟୋଜନ ହୁଏ ସେଥିରେ ମଡ଼େଲ ଭାବରେ ଠିଆ ହୁଅନ୍ତି ସିଦ୍ଧାନ୍ତ ମହାପାତ୍ର। ଅନୁଭବ ମହାନ୍ତି ମଧ୍ୟ ଛିଡ଼ା ହୁଅନ୍ତି, କାରଣ ସେମାନଙ୍କର ଅନ୍ୟ ବିଭାଗରେ ଲୋକପ୍ରିୟତା ଅଛି। କିନ୍ତୁ ଆମେ ଲୋକପ୍ରିୟତାକୁ ଆଧାର କରି ଯାହାକୁ ସାଂସଦ ଭାବରେ, ଲୋକପ୍ରତିନିଧି ଭାବରେ ପଠାଉ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ, ଲୋକଙ୍କର ଗଣତନ୍ତ୍ର ବୋଲି ଯାହାକୁ କହୁ, ସେଠି ଆମର ପ୍ରତିନିଧିତ୍ୱ କରୁଥିବା ସାଂସଦମାନେ, ମାନ୍ୟବର ସାଂସଦମାନେ ଯେଉଁ ତାଙ୍କ ବିଷୟରେ ଯେଉଁ ରିପୋର୍ଟ ଆସିଛି, ନିଶ୍ଚିତ ଭାବରେ ଦୁଃଖଦାୟକ। ବଡ଼ କଥା ହେଉଛି ଜଣେ ସାଂସଦ ହେଲା ପରେ ତାର ଆଭିମୁଖ୍ୟ ଆଉ ରାଜ୍ୟ ବା ନିଜ ନିର୍ବାଚନ ମଣ୍ଡଳୀ ଉପରେ ନିର୍ଦ୍ଦିଷ୍ଟ କରି ରହିବନି, ସାରା ଦେଶର ସମସ୍ୟା, ସାରା ଦେଶର ବିତର୍କରେ ସେ ଭାଗ ନେବାକୁ ବାଧ୍ୟ। ଏବଂ ଆମର ମହାନଦୀ ଜଳ ବିବାଦ ହେଉ, ମହାନଦୀ ଜଳ ବିବାଦରେ ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁ ଦ୍ୱନ୍ଦ୍ୱ ବା ଯେଉଁ ବିବାଦ ଉପୁଜିଛି, ସେଥିପାଇଁ ତ କେବଳ ଓଡ଼ିଶାର ସାଂସଦମାନେ କହିନାହାନ୍ତି କିମ୍ବା ଛତିଶଗଡ଼ର ସାଂସଦମାନେ ଯୋଗ ଦେଇନାହାନ୍ତି, ସାରା ଦେଶର ବହୁ ସାଂସଦ ଏହି ବିତର୍କରେ ଭାଗ ନେଇଛନ୍ତି। ସେମିତି ଜାତୀୟ ରାଜପଥ ଯୋଜନା ହେଉ, ଜାତୀୟ ସ୍ୱାସ୍ଥ୍ୟ ଯୋଜନା ହେଉ, ଜାତୀୟ ଶିକ୍ଷା ଯୋଜନା ହେଉ, ରାଇଟ୍ ଟୁ ଏଜୁକେସନ୍ ହେଉ, ରାଇଟ୍ ଟୁ ଇନଫର୍ମେସନ୍ ହେଉ, ସବୁ କ୍ଷେତ୍ରରେ ସାଂସଦମାନଙ୍କର ଭୂମିକା ରହିବା ନିହାତି ଆବଶ୍ୟକ। ଏବଂ ସେମାନଙ୍କର ଆଲୋଚନାକୁ ନେଇ ଜାତୀୟ କାର୍ଯ୍ୟକ୍ରମର ରୂପାୟନ ହୁଏ, ଏବଂ ଯାହାକୁ ଆମେ ପାର୍ଲାମେଣ୍ଟ ବୋଲି କହୁ, ସେ ପାର୍ଲାମେଣ୍ଟରେ ଆମର ସାଂସଦମାନେ ବିଶେଷ କରି ଝିନ ହିକକା, ସିଦ୍ଧାନ୍ତ ମହାପାତ୍ର ଏବଂ ରୀତା ତରାଇଙ୍କର ଭୂମିକା ନିଶ୍ଚିତ ଭାବରେ ଦୁଃଖଦାୟକ। ଏବଂ MP ଲ୍ୟାଡ୍ ଫଣ୍ଡ ବର୍ଷକୁ 5 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ, MPଙ୍କର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ 5 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର ଦେଉଛନ୍ତି। ପ୍ରତ୍ୟେକ MPଙ୍କୁ ବର୍ଷକୁ 5 କୋଟି ଟଙ୍କା ଦିଆଯାଏ, ଏବଂ 5 ବର୍ଷରେ ଜଣେ ସାଂସଦ 25 କୋଟି ଟଙ୍କା ଖର୍ଚ୍ଚ କରିବେ। ଏବଂ MP ଲ୍ୟାଡ୍ ଫଣ୍ଡ ଖର୍ଚ୍ଚରେ ସଭା ଆଗରେ ରହିଛନ୍ତି ଢେଙ୍କାନାଳ ସାଂସଦ ତଥାଗତ ଶତପଥୀ। ସେ ମଞ୍ଜୁର ହୋଇଥିବା ଅର୍ଥରୁ ଅଧିକା ପଇସା ମଧ୍ୟ ଲୋକଙ୍କର ବିକାଶ ପାଇଁ, ସାମାଜିକ ବିକାଶ ପାଇଁ, ସାମୂହିକ ବିକାଶ ପାଇଁ ଖର୍ଚ୍ଚ କରିଛନ୍ତି। ହୁଏତ ସାଂସଦମାନେ ଅପେକ୍ଷା କରିଛନ୍ତି ଏକାଥରେ ବଡ଼ ଟଙ୍କା ଖର୍ଚ୍ଚ କରିବେ ଏବଂ ଲୋକ ଦେଖାଣିଆ ଭାବରେ ଟଙ୍କା ଖର୍ଚ୍ଚ କରିବେ, ଯାହାକୁ ଦେଖେଇ ସେ ଆସନ୍ତା ନିର୍ବାଚନକୁ ଯିବେ। କିନ୍ତୁ ନିର୍ବାଚନ ପାଇଁ ଖର୍ଚ୍ଚ କରିବା ପାଇଁ MP ଲ୍ୟାଡ୍ ଫଣ୍ଡ ଦିଆଯାଏ ନାହିଁ। MP ଲ୍ୟାଡ୍ ଫଣ୍ଡ ଦିଆଯାଇଛି ରାସ୍ତାଘାଟ, ବିଜୁଳି, ପାନୀୟ ଜଳର ବିକାଶ କରିବା ପାଇଁ। ଏଥିରେ ମଧ୍ୟ ଏ ଯେଉଁ ସାଂସଦ ଝିନ ହିକକା, ସିଦ୍ଧାନ୍ତ ମହାପାତ୍ର ଏବଂ ରୀତା ତରାଇ ଏ ବାବଦରେ ମଧ୍ୟ ପଛରେ ପଡ଼ିଛନ୍ତି। ଏକ ତ ପାର୍ଲାମେଣ୍ଟରେ କୌଣସି ବିତର୍କରେ ଭାଗ ନିଅନ୍ତି ନାହିଁ, ଦ୍ୱିତୀୟରେ ଲୋକଙ୍କ ସାଙ୍ଗରେ ସାମିଲ ହେବା ପାଇଁ MP ଲ୍ୟାଡ୍ ଫଣ୍ଡ ବା ଯେଉଁ ହାତ ପାଣ୍ଠି ରହିଛି ସାଂସଦଙ୍କର, ତାକୁ ଖର୍ଚ୍ଚ କରିବାରେ ମଧ୍ୟ ଏମାନେ ବହୁତ ପଛୁଆ ରହିଛନ୍ତି। ଏମାନେ ହେଉଛନ୍ତି ଆମର ସାଂସଦ, ଆମର ଲୋକପ୍ରତିନିଧି। ଏବଂ ସେ ୟୁଥ୍ ଫର୍ ସୋସିଆଲ୍ ଡେଭଲପମେଣ୍ଟ ଦେଇଥିବା ରିପୋର୍ଟ ଅନୁସାରେ ପ୍ରଶ୍ନ ପଚାରିଛନ୍ତି, ଗତ 4 ବର୍ଷ ଭିତରେ ଓଡ଼ିଶାର ଲୋକସଭା MPମାନେ ପ୍ରାୟ 3,860 ପ୍ରଶ୍ନ ପଚାରିଛନ୍ତି। ସେମାନଙ୍କ ଭିତରୁ ସମ୍ବଲପୁର MP ନଗେନ୍ଦ୍ର ପ୍ରଧାନ ସର୍ବାଧିକ ପଚାରିଛନ୍ତି 540 ପ୍ରଶ୍ନ। ତାଙ୍କ ପଛକୁ ଅଛନ୍ତି କଟକ MP ମହତାବ ବାବୁ, ସେ 505 ପ୍ରଶ୍ନ ପଚାରିଛନ୍ତି। ତାପରେ କେନ୍ଦ୍ରାପଡ଼ା MP ବୈଜୟନ୍ତ ପଣ୍ଡା 458 ପ୍ରଶ୍ନ ପଚାରିଛନ୍ତି। ବାଲେଶ୍ୱର MP ରବୀନ୍ଦ୍ର ଜେନା 448 ଏବଂ ବଲାଙ୍ଗୀର MP କଳିକେଶ ନାରାୟଣ ସିଂହଦେଓ 400 ପ୍ରଶ୍ନ ପଚାରିଛନ୍ତି ଲୋକସଭାରେ। ସୁନ୍ଦରଗଡ଼ MP ଜୁଏଲରାମ ଏବଂ ବ୍ରହ୍ମପୁର MP ସିଦ୍ଧାନ୍ତ ଗୋଟିଏ ହେଲେ ବି ପ୍ରଶ୍ନ ପଚାରି ନାହାନ୍ତି ଲୋକସଭାରେ। ଇଏ ହେଉଛି ଆମର ସାଂସଦମାନଙ୍କର, ମାନ୍ୟବର ସାଂସଦମାନଙ୍କର ପରଫର୍ମାନ୍ସ। ବିତର୍କରେ ଭାଗ ନେବା କଥା ଆସୁଛି, ଯେଉଁ ତର୍କ ବିତର୍କ ହୁଏ ବିଭିନ୍ନ ବିଲ୍କୁ ନେଇ, ବିଭିନ୍ନ ଆଇନକୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହୁଏ, ସେଭଳି ବିତର୍କରେ ଭାଗ ନେଇଛନ୍ତି ଓଡ଼ିଶାର ଲୋକସଭା MPମାନେ ଗତ 4 ବର୍ଷରେ 1132 ବିତର୍କରେ ଭାଗ ନେଇଛନ୍ତି। କଟକ MP ମହତାବ ସବୁଠୁ ଅଧିକା 288 ବିତର୍କରେ ଭାଗ ନେଇଛନ୍ତି। ତାପରେ ବାଲେଶ୍ୱର MP ରବୀନ୍ଦ୍ର ଜେନା ଆସିବେ, ସେ ଭାଗ ନେଇଛନ୍ତି 271 ବିତର୍କରେ। ଜଗତସିଂହପୁର MP ଡାକ୍ତର କୁଳମଣି ସାମଲ 118, ଢେଙ୍କାନାଳ MP ତଥାଗତ ଶତପଥୀ 82 ଏବଂ ନବରଙ୍ଗପୁର MP ବଳଭଦ୍ର ମାଝି 67 ବିତର୍କରେ ଭାଗ ନେଇଛନ୍ତି। ଭଦ୍ରକ MP ଅର୍ଜୁନ ଚରଣ ସେଠୀ ଗୋଟିଏ ଏବଂ ବ୍ରହ୍ମପୁର MP ସିଦ୍ଧାନ୍ତ ମହାପାତ୍ର 6 ବିତର୍କରେ ଭାଗ ନେଇଛନ୍ତି। ଇଏ ହେଉଛି ଆମର MPମାନଙ୍କର ଗତ 4 ବର୍ଷର ରିପୋର୍ଟ କାର୍ଡ଼। ଏହି ଆଧାରରେ ଓଡ଼ିଶାବାସୀଙ୍କ ବଳ ଏହି ସାଂସଦମାନେ ଲୋକସଭାରେ ଯୋଗ ଦେଉଛନ୍ତି। ଏବଂ କେବଳ ସାଂସଦମାନଙ୍କୁ ଦୋଷ ଦେଲେ ଲାଭ ନାହିଁ, ବର୍ତ୍ତମାନ ଗୋଟେ ବ୍ୟବସ୍ଥା ହୋଇଛି, ବ୍ୟବସ୍ଥା ତା ବାଟରେ ଚାଲୁଛି। ନିର୍ବାଚିତ ଲୋକପ୍ରତିନିଧିମାନେ କେବଳ ଯାଇ ସେଠି ହାଜିରା ଦେଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ନିୟମ ନୀତି ନିୟମକୁ ଆଲୋଚନା ପର୍ଯ୍ୟାଲୋଚନା କରିବା ବୋଧ ହୁଏ ଏମାନଙ୍କର କୌଣସି ଆବଶ୍ୟକତା ନାହିଁ ବୋଲି ବର୍ତ୍ତମାନ ଧରି ନେଲେଣି ସାଧାରଣ ଲୋକେ, ଯେ ଆମେ ଗୋଟିଏ ଲୋକକୁ, ନିର୍ବାଚିତ ଲୋକପ୍ରତିନିଧିକୁ ପଠାଉ,
ଯେ ସିଏ କେବଳ ତା ଦଳୀୟ ପରଫର୍ମାନ୍ସ ପାଇଁ, କେବଳ ଦଳୀୟ ଅନୁରକ୍ତି, ନେତାଙ୍କ ଅନୁରକ୍ତି ପାଇଁ ସେ ଅନୁସାରେ ମଧ୍ୟ ପ୍ରାର୍ଥୀ ଚୟନ ହୁଏ। ଅତୀତରେ ସୂର୍ଯ୍ୟପାତ୍ର ଗୋଟେ ସାକ୍ଷାତକାରରେ କହିଥିଲେ, ମୁଁ ପ୍ରଚୁର ସିନେମା ଦେଖେ ଏବଂ ସିନେମା ଦେଖିବାରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭଲ ପାଇଲି। ସିଦ୍ଧାନ୍ତ ମହାପାତ୍ର ଆସିକି ଲୋକସଭାରେ ଯୋଗ ଦେଲେ, ପଲିଟିକ୍ସରେ ଯୋଗ ଦେଲେ, ବ୍ରହ୍ମପୁର ସାଂସଦ ହେଲେ। ୟା ଯଦି ଭିତ୍ତିଭୂମି ହୁଏ, ସୂର୍ଯ୍ୟପାତ୍ରଙ୍କର ଏ ଉକ୍ତି କେତେ ଦୂର ସତ୍ୟ କେତେ ଦୂର ମିଥ୍ୟା ତା ବିଚାର ଯୋଗ୍ୟ, କିନ୍ତୁ ଯଦି ଏହା ହିଁ ଭିତ୍ତିଭୂମି ହୁଏ, ତେବେ ଓଡ଼ିଶାର ରାଜନୈତିକ ଭାଗ୍ୟ, ରାଜନୈତିକ ଭବିଷ୍ୟତ କ'ଣ, ସେ କଥା ଲୋକେ ବିଚାର କରିବେ। କିନ୍ତୁ ଆମେ ଯେତେବେଳେ ଭାରତୀୟ ସଂସଦୀୟ ବ୍ୟବସ୍ଥା କଥା କହୁ, ସେତେବେଳେ କେବଳ ତ ଆମ ଏମ୍ପିମାନଙ୍କର ପରଫର୍ମାନ୍ସକୁ ଦେଖିଲେ ହେବନି, ପ୍ରଧାନମନ୍ତ୍ରୀଙ୍କ ପରଫର୍ମାନ୍ସ ଉପରେ ମଧ୍ୟ ରିପୋର୍ଟ ଆସିଛି। ଇଏ ହେଉଛି ତାଙ୍କର ରିପୋର୍ଟ କାର୍ଡ଼, ଅର୍ଥାତ୍ ଆମ ପ୍ରଧାନମନ୍ତ୍ରୀ ଗତ 4 ବର୍ଷ ଭିତରେ, ଇନ୍ 4 ଇୟର୍ସ ଦ ପ୍ରାଇମ୍ ମିନିଷ୍ଟର ହ୍ୟାଜ୍ ଟେକନ୍ ପାର୍ଟ ୱାନ୍ସ ଇନ୍ ଡିସ୍କସିଂ ଗଭର୍ଣ୍ଣମେଣ୍ଟ ବିଲ୍, ସରକାରୀ ବିଲ୍ ଉପରେ ଥରୁଟି ଆଲୋଚନା କରିଛନ୍ତି। 5 ଟାଇମ୍ସ ଇନ୍ ଇଣ୍ଟ୍ରୋଡକ୍ସନ୍ ଅଫ୍ ନ୍ୟୁ ମିନିଷ୍ଟର୍ସ, 5 ଥର ନୂଆ ନୂଆ ଯେଉଁମାନେ ମନ୍ତ୍ରୀ ହୋଇଛନ୍ତି ସେମାନଙ୍କ ପରିଚୟ ଦେଇଛନ୍ତି। 6 ଥର ଧନ୍ୟବାଦ ପ୍ରସ୍ତାବରେ ଅଂଶଗ୍ରହଣ କରିଛନ୍ତି। 2 ଥର ବିଶେଷ ଆଲୋଚନାରେ ଭାଗ ନେଇଛନ୍ତି। କିନ୍ତୁ ଏହି ସମୟରେ ସେ 800ଟି ର୍ୟାଲିରେ ଯୋଗ ଦେଇଛନ୍ତି। ଇଏ ହେଉଛି ଆମ ପ୍ରଧାନମନ୍ତ୍ରୀଙ୍କର ପରଫର୍ମାନ୍ସ ବା ପ୍ରଧାନମନ୍ତ୍ରୀଙ୍କ ରିପୋର୍ଟ କାର୍ଡ଼। ଯଦି ପ୍ରଧାନମନ୍ତ୍ରୀଙ୍କର ଅବସ୍ଥା ଏମିତି ବା ପ୍ରଧାନମନ୍ତ୍ରୀଙ୍କ ରିପୋର୍ଟ କାର୍ଡ଼ ଏହା ହେବ, ତେବେ ଭାରତବର୍ଷରେ ସଂସଦୀୟ ବ୍ୟବସ୍ଥା, ସଂସଦୀୟ ଅବସ୍ଥା କେଉଁ ଆଡ଼କୁ ଯାଉଛି ତାହା ମଧ୍ୟ ଦେଖିବାକୁ ହେବ। ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ଉପରେ ପ୍ରାର୍ଥୀଙ୍କୁ ଚୟନ କରାଗଲା, ସେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କର ରାଜନୈତିକ ସାମାଜିକ ଭିତ୍ତିଭୂମି କ'ଣ ଥିଲା? ସେ ସିଧାସଳଖ ଭାବେ ଜଣେ ସିନେମାର ଅଭିନେତା ଥିଲେ, ଜଣେ କୁଶଳୀ ଅଭିନେତା ହୋଇପାରନ୍ତି, କିନ୍ତୁ ତାଙ୍କର ଜ୍ଞାନ ଲୋକସମ୍ପର୍କକୁ ସିଏ ତାପରେ ଆଉ ଡେଭଲପ୍ କଲେ ନାହିଁ। ସିଏ ସିନେମା ଭିତରେ ଭର୍ତ୍ତି ହୋଇ ରହିଲେ, କେତେବେଳେ ଆଡ଼ଭର୍ଟାଇଜମେଣ୍ଟରେ ଯୋଗ ଦେଲେ, କେତେବେଳେ ସିନେମାରେ ଯୋଗ ଦେଲେ। ସେ ଠିକ୍ ଅଛି, ସିନେମା କରନ୍ତୁ, ବିଜ୍ଞାପନ କରନ୍ତୁ, ଇଏ ତାଙ୍କ ବ୍ୟକ୍ତିଗତ କଥା, କିନ୍ତୁ ଲୋକସମ୍ପର୍କ, ଲୋକଙ୍କ ସହିତ ମିଶିବା, ଲୋକଙ୍କ ସୁଖ ଦୁଃଖକୁ ପ୍ରକାଶ କରିବା, ଏହା ସମ୍ଭବତଃ ଆବଶ୍ୟକତା ନଥିଲା, କାରଣ ସେ 2ୟ ଥର ପାଇଁ ସାଂସଦ ହୋଇଛନ୍ତି। ଯଦି ଜଣେ ସାଂସଦଙ୍କର କିଛି ଭୁଲ ଭଟକା ରହେ, କାର୍ଯ୍ୟପ୍ରଣାଳୀରେ ତ୍ରୁଟି ରୁହେ, ତେବେ ନିଶ୍ଚିନ୍ତ ଭାବରେ ନେତା ତାଙ୍କୁ 2ୟ ଥର ଚୟନ କରିନଥାନ୍ତେ କିମ୍ବା ତାକୁ ତାଗିଦା କରିଥାନ୍ତେ। ଏହି ସମୟରେ ଦେଖିବାକୁ ପଡ଼ିବ ଆମ ଭୁବନେଶ୍ୱର ସାଂସଦ ବାବା ପ୍ରସନ୍ନ ପାଟ୍ଟଶାଣୀକୁ। ବାବା ପ୍ରସନ୍ନ ପାଟ୍ଟଶାଣୀ ଦାଢ଼ି ବାଡ଼ି ଚମତ୍କାର ଭାଷଣ ଦିଅନ୍ତି, ଚମତ୍କାର ବିତର୍କ କରନ୍ତି ସଭା ସମିତିରେ, କିନ୍ତୁ ପାର୍ଲାମେଣ୍ଟ ଭିତରେ ତାଙ୍କ ପରଫର୍ମାନ୍ସ ମଧ୍ୟ ସେଇଆ, ତାଙ୍କର ପ୍ରୋଗ୍ରେସ୍ କାର୍ଡ଼ ମଧ୍ୟ ସେଇଆ। ତେବେ ଲୋକଙ୍କର କଥାକୁ ନେଇ ଲୋକସଭାରେ ଥୋଇବା, ଲୋକଙ୍କର କଥାକୁ ନେଇ ରାଜ୍ୟସଭାରେ ଥୋଇବା, ଲୋକଙ୍କର କଥାକୁ ନେଇ ସଂସଦରେ ଥୋଇବା, ଇଏ ବୋଧହୁଏ ଆଉ ଏମ୍ପିମାନଙ୍କର ପ୍ରାଥମିକ କାର୍ଯ୍ୟ ହୋଇକି ନାହିଁ। କିଛି ଏମ୍ପି ଲ୍ୟାଡ଼୍ ଫଣ୍ଡ ଖର୍ଚ୍ଚ କରିବା ପାଇଁ ଭାରି ବ୍ୟସ୍ତ, ଏବଂ ଲ୍ୟାଡ଼୍ ଫଣ୍ଡରୁ କିଛି ପଇସା ଆସୁ ବୋଲି କିଛି ଯୁବକ, ଆମେ ଠିକାଦାରୀ କରିବୁ, ଏ କାମ କରିବୁ, ସେ କାମ କରିବୁ, ମନ୍ଦିରରେ ଚୂନ ଦେବୁ, ପୋଖରୀ ସଫା କରିବୁ ବୋଲି କିଛି ଯୁବକ ନିହାତି ଏମ୍ପିଙ୍କ ଦୁଆରେ ଟହଲ ମାରନ୍ତି, ସେ କଥା ଏକ ଧରାବନ୍ଧା ଦୃଶ୍ୟ ହୋଇଯାଇଛି। ତେବେ ଭାରତବର୍ଷର ବ୍ୟବସ୍ଥାରେ ସାଧାରଣ ଲୋକର କଥାକୁ, ସାଧାରଣ ଲୋକର କ୍ଷୋଭକୁ ପ୍ରକାଶ କରିବା ଏବଂ ସେ ଅନୁସାରେ ଆଇନ ତିଆରି କରିବା, ତାକୁ ପାଳନ କରିବା ପାଇଁ ଯେଉଁ ଆନ୍ତରିକତା ଦରକାର, ତାହା ଧୀରେ ଧୀରେ କମି ଆସିଲା ଭଳିଆ ଜଣାପଡ଼ୁଛି। କେବଳ ସଂସଦରେ ନୁହଁ, ବିଧାନସଭାରେ ମଧ୍ୟ ସେହି ଅବସ୍ଥା। ବିଧାନସଭା ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ ବନ୍ଦ ହୋଇଯାଉଛି, ଯେତିକି ଦିନ ପାଇଁ ବିଧାନସଭାର ନିର୍ଦ୍ଧାରିତ ସମୟ ରହୁଛି ତା ପୂର୍ବରୁ ବନ୍ଦ ହେଉଛି, ଏବଂ ବିଧାନସଭା ବାହାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ବିକ୍ଷୋଭ ସମାବେଶ କରି ଠିଆ ହେଉଛନ୍ତି, ପହଞ୍ଚୁଛନ୍ତି, ଏବଂ ଅନେକ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ତ କେହି ଭେଟିପାରନ୍ତି ନାହିଁ ଆମ ଓଡ଼ିଶାରେ, ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିବା କଷ୍ଟକର ହୋଇପଡ଼େ, ଅନେକ ସମୟରେ ସଚିବମାନଙ୍କ ସହିତ ଭେଟ କରି କାମ ସରିଯାଏ। ଇଏ ହେଉଛି ବିଧାନସଭା ଲୋକସଭାର ଚଳଣି। ତେବେ ଏଥିରୁ ଅନୁମିତ ହୁଏ, ସମ୍ଭବତଃ ଏଭଳି କିଛି ଶକ୍ତି ରହିଛି ଯିଏ ବିଧାନସଭାକୁ ଲୋକସଭାକୁ ପରିଚାଳନା କରୁଛି, ଏବଂ ଯେଉଁ ଶକ୍ତିର ନିର୍ଦ୍ଦେଶରେ ଯେତେକ ଲୋକ ବିରୋଧୀ କାର୍ଯ୍ୟ ଘଟୁଛି, ସମ୍ଭବତଃ ସେହି ଶକ୍ତି ହିଁ ଲୋକ ବିରୋଧୀ କାର୍ଯ୍ୟ କରିବା ପାଇଁ ସରକାରଙ୍କୁ ଗୋଟେ କୋଟି ନିୟନ୍ତ୍ରଣ କରିଛି, ଏବଂ ସେ ନିୟନ୍ତ୍ରକ ଉଭୟ ବିଜେପି, ବିଜେଡ଼ି, କଂଗ୍ରେସ ଯେଉଁ ଆଗୁଆ ଦଳମାନ ଅଛନ୍ତି ତାଙ୍କୁ ବୋଧେ ମଦତ ଦେଉଛି, ଏବଂ ସେଇଥିପାଇଁ ବୋଧହୁଏ ସାଂସଦମାନେ ନିରବ ରହୁଛନ୍ତି କିମ୍ବା ବିତର୍କରେ ଭାଗ ନେବା ଆବଶ୍ୟକତା ପଡ଼ୁନି ସାଂସଦମାନଙ୍କ ପାଇଁ, କାରଣ ସେମାନେ ଜାଣନ୍ତି ବିତର୍କ ଯାହା ବି ହେଉ ରେଜଲ୍ଟ ଏଇଆ, ସେମାନେ ଜାଣନ୍ତି ଲୋକଙ୍କ କଥା କହିଲେ ଯେତିକି, ଲୋକଙ୍କ କଥା ନ କହିଲେ ସେତିକି। ଏମ୍ପି ଲ୍ୟାଡ଼୍ ଫଣ୍ଡକୁ ଭଲ ମନ୍ଦରେ କିଭଳି ଖର୍ଚ୍ଚ କରି କିଛି କର୍ମୀଙ୍କୁ ସନ୍ତୁଷ୍ଟି କରାଯାଇପାରେ, ଇଏ ହେଉଛି ଏମ୍ପିଙ୍କର ପ୍ରାଥମିକ କାର୍ଯ୍ୟ ବୋଲି ଯାହା ଅନୁମାନ କରାଯାଉଛି, ଏ ରିପୋର୍ଟ ଯାହା ଦେଉଛି ସେଥିରୁ ଆମେ ଅନୁମାନ କରୁଛୁ। ତେବେ ଏ କଥା ଯଦି ଆଗକୁ ଆଗକୁ ଚାଲେ, ତେବେ ପରିସ୍ଥିତି ଆହୁରି ଭୟଙ୍କର ହେବ। ସାଧାରଣ ଲୋକଙ୍କର ପ୍ରତିନିଧି, ଗରିବ ଲୋକର ପ୍ରତିନିଧି, ଅଭାବୀ ଲୋକର ପ୍ରତିନିଧି, ଯେଉଁ ନିଷ୍ପେଷିତ ଲୋକର ପ୍ରତିନିଧି, ଯେଉଁମାନଙ୍କ ସ୍ୱର ଉପରକୁ ଉଠିବା ଦରକାର, ଯେଉଁମାନଙ୍କ କଥା ଶୁଭାଯିବା ଦରକାର, ଏବଂ ଯେଉଁମାନଙ୍କ ପାଇଁ ନିୟମ ହେବା ଦରକାର, ଯେଉଁ ନିୟମ ଦ୍ୱାରା ସାମାଜିକ ଆର୍ଥିକ ସ୍ତରରେ ପଛୁଆ ଲୋକ ଉପରକୁ ଉଠିପାରିବେ, ଆଗକୁ ଆସିପାରିବେ, ସେ ନିୟମ କରିବା ପାଇଁ ଯେଉଁଭଳି ଲୋକ ପ୍ରତିନିଧି ଦରକାର ଯାହା ଅନୁମାନ କରାଯାଉଛି, ସେଭଳି ଲୋକ ପ୍ରତିନିଧିଙ୍କର ଅଭାବ ଦିନକୁ ଦିନ ଘଟୁଛି, ଏବଂ ଲୋକ ତ ଭୋଟ ଦେଉଛନ୍ତି। ସେପଟେ ନବୀନ ବାବୁ ଯାହାକୁ ସ୍ଥିର କରିବେ, ନରେନ୍ଦ୍ର ମୋଦି ଯାହାକୁ ସ୍ଥିର କରିବେ, ଲୋକ ତାକୁ ଭୋଟ ଦେଉଛନ୍ତି। ଏଥିରେ କେବଳ ସବୁତକ ଭୁଲ ଯେ ସାଂସଦମାନଙ୍କ ମୁଣ୍ଡରେ ଲଦି ଦିଆଯିବ ସେ କଥା ନୁହେଁ, ଏଥିପାଇଁ ଲୋକମାନେ ମଧ୍ୟ ଦାୟୀ। ତେବେ ଚିନ୍ତା କରିବାର କାର୍ଯ୍ୟ, ଚିନ୍ତା କରିବାର ଦାୟିତ୍ୱ ଆପଣମାନଙ୍କର। ରହିଲୁ, ନମସ୍କାର।
देखुचंती प्रतिज्ञा टीवी रो छाई आम सहित संपर्कित हेबा पई YouTube चैनल तळे थिया घंटी की दबांतु एवं सब्सक्राइब करंतु आगु को समस्त सूचना आपन को